କୌଣସି ଲୋକ ଯଦି ଆପଣଙ୍କ ପରିବାର ବର୍ଗ ବା କୌଣସି ଆପଣଙ୍କ ବାପା ମା, ପିଲା ଛୁଆଙ୍କୁ କୌଣସି ଗଭୀର ଆଘାତ କରିବା ପାଇଁ ଚେଷ୍ଟା କରେ ବା ମାରିବା ପାଇଁ ଚେଷ୍ଟା କରେ କି ଆପଣଙ୍କୁ କୌଣସି ଯଦି ମାରିବା ପାଇଁ ଯଦି ଚେଷ୍ଟା କରୁଛି, ତାହେଲେ ଆପଣ ବିଏନ୍ଏସ୍ 34 ଅନୁଯାୟୀ ଆପଣଙ୍କ ସେଲ୍ଫ ଡିଫେନ୍ସକୁ ନେଇକି ସେ ଲୋକକୁ ଆଘାତ କରିପାରିବେ। କିନ୍ତୁ ଆଘାତ କଲା ବେଳକୁ ଯଦି ସେ ଲୋକର ଯଦି କୌଣସି ଭୁଲବଶତଃ ମୃତ୍ୟୁବରଣ ହେଇଯାଏ, ତାହେଲେ ଆଉ ଆପଣମାନଙ୍କୁ ପ୍ରୋଟେକ୍ସନ୍ ମଧ୍ୟ ବିଏନ୍ଏସ୍ 34 ଆପଣମାନଙ୍କୁ ପ୍ରୋଭାଇଡ଼ କରିବ। କେମିତି? ସେ ଯଦି ଆପଣମାନଙ୍କୁ ଯଦି କୌଣସି ଧାରୁଆ ଛୁରୀରେ ଯଦି ଆପଣମାନଙ୍କ ଜୀବନରୁ ମାରିଦେବା ପାଇଁ ଉଦ୍ଦେଶ୍ୟରେ ସେ ଆପଣମାନଙ୍କୁ ଆଘାତ କରେ, ତାହେଲେ ଆଉ ଆପଣମାନେ ତାକୁ ଆପଣମାନଙ୍କର ସେଲ୍ଫ ଡିଫେନ୍ସ ବା ଆତ୍ମରକ୍ଷକ ଧାରା ଅନୁଯାୟୀ ତାକୁ ଆପଣ ଆତ୍ମରକ୍ଷାର ଅନୁଯାୟୀ ତାକୁ ରକ୍ଷା କରିବା ସହିତ ଯଦି ଆପଣ ସେଇ ରକ୍ଷାରେ ଯଦି ସେ ଲୋକର ମୃତ୍ୟୁବରଣ ହେଇଯାଏ, ତାହେଲେ ବି ଆଉ ଆପଣଙ୍କ ବିଏନ୍ଏସ୍ ଧାରା ଆପଣଙ୍କୁ ବଞ୍ଚେଇ ବି ପାରିବ। ସେଇଥିପାଇଁ ସେଇ ବିଏନ୍ଏସ୍ ଧାରାରେ ଆପଣଙ୍କୁ ବଞ୍ଚିବା ପାଇଁ ହେଲେ 3ରୁ ଅଧିକ ଆପଣଙ୍କ ପ୍ରମାଣ ସୂତ୍ରରେ ଆପଣମାନଙ୍କୁ ୱିଟନେସ୍ ଠୁ ଆରମ୍ଭ କରିକି ଆଉ ଆପଣମାନଙ୍କ ପ୍ରମାଣ ସବୁଯାକ ଦାଖଲ କରିବାକୁ ପଡ଼ିବ ମାନ୍ୟବର ଅଦାଲତରେ, ଯାହାଫଳରେ ଆଉ ଆପଣମାନଙ୍କୁ କୌଣସି ଆପଣଙ୍କ ଦେହରେ କୌଣସି ଦଣ୍ଡନୀୟ ଅପରାଧ ବି ଆଉ ଆପଣମାନଙ୍କୁ ଲାଗିବ ନାହିଁ। ଯେମିତିକି ଆପଣମାନଙ୍କୁ ଯେମିତି ୱିଟନେସ୍ ଆକାରରେ ଯେମିତି ଧାରୁଆ ଛୁରୀ ଆପଣଙ୍କୁ ବ୍ୟବହାର କରୁଛି ମାରିବା ପାଇଁ, ତା ସହିତ ଅନ୍ୟ ଜଣ ଲୋକ ସବୁ ଆପଣମାନଙ୍କୁ ଦେଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ପ୍ରମାଣ ଆକାରରେ ସେମାନଙ୍କୁ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। ଆଉ ଏଇଭଳିଆ ଯଦି ଆପଣଙ୍କ ଘର ଆଖପାଖରେ ଯଦି ହଉଛି, ତାହେଲେ ଏଇଥିରେ ଆପଣମାନେ ନିଜେ ବି ବଞ୍ଚି ବି ପାରିବେ। ଧ୍ୟାନ ରଖନ୍ତୁ କିନ୍ତୁ, ଏହା ସବୁ ମନ ଧ୍ୟାନ କରି ରଖନ୍ତୁ। କିନ୍ତୁ ଏଇଟା କେବଳ ଖାଲି ଆପଣଙ୍କ ସେଲ୍ଫ ଡିଫେନ୍ସରେ କାମ କରେ। ଏଇଟା କୌଣସି ମିସ୍ ୟୁଜ୍ ପାଇଁ ଆପଣ ବ୍ୟବହାର କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଯଦି ଧରା ପଡ଼ନ୍ତି, ତାହେଲେ ଆପଣମାନଙ୍କୁ ସખ્ତରେ ସଖ୍ତ କାରବାଇ ଆପଣମାନଙ୍କ ପାଖକୁ କରାଯାଇପାରିବେ। ଯଦି ଏଇ ଭିଡ଼ିଓଟାକୁ ଇନଫର୍ମେଟିଭ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ୟାରା ମତାମତ ଦେଇକି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।